ସରକାର ଆମ ସମାଜର ଗରିବ ଅସହାୟ ବୁଢ଼ା ବୁଢ଼ୀମାନଙ୍କ ଲାଗି ବହୁତ ଯୋଜନା କରିଛନ୍, ବହୁତ ସୁବିଧା ସୁଯୋଗ ଦଉଛନ୍। କିନ୍ତୁ ଆମର୍ ସମାଜରେ ଏନ୍ତା ବି କେତେ ଜଣ ଅଛନ୍ ଯେନ୍ମାନେ ସେ ସୁବିଧା ସୁଯୋଗ ପାଇନି ପାର୍ବାର୍ କି ସେ ଯୋଜନା ତାଙ୍କର ପାଖେ ପହଞ୍ଚି ନେଇ ପାର୍ବାର୍। ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ଗଭର୍ଣ୍ଣମେଣ୍ଟ ITI ପାଖେ। ଆଜି ଆମର୍ ସାଙ୍ଗେ ଅଛନ୍ ଜଣେ ବୁଢ଼ୀମା, ତାଙ୍କର ନାଁ ହେଉଛି ରବିବାରୀ ମାଝି ଆଉ ତାଙ୍କର ବୟସ ହେଉଛି 100 ପାଖାପାଖି। କିନ୍ତୁ ବୁଢ଼ୀମାକେ ଆଜି ତ ସରକାର ତରଫରୁ କିଛି ଯୋଜନା ତାଙ୍କର ପାଖେ ଆଜି ତ ପହଞ୍ଚି ନେଇ ପାର୍ବାର୍। ତ ଆସୁନ୍ ଆମେ ବୁଢ଼ୀମାକେ ପଚାରିକିନା ବୁଝ୍ମା ତାଙ୍କର କଥା। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ବୁଢ଼ୀମା ଜୁହାର। ଜୁହାର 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 ବୁଢ଼ୀମା, ତମ ଘରେ କିଏ କିଏ ଅଛ? ଆଇନା କେନ୍ ଦୁଇ ଜଣ ଅଛୁ ନେ ବୁଢ଼ୀମା, ତମେ ଚଲୁଛ କେନ୍ତି କିନା? ମାଙ୍ଗି ଜାତି କର ତ ଚଲୁଛେ ନେ, କାଁ କରବି ନାତେନ୍ ତ ବେମାରି ଗଲା ଯେ ତାକେ ପଶୁଛେ ଦୁଇ ତିନ ବଛର ହେଲା ନେ। ବୁଢ଼ୀମା, ଯେନ୍ ସରକାର ଯେନ୍ ମୋ କୁଡ଼ିଆ ଯୋଜନା କି ସେ ଇନ୍ଦିରା ଆବାସ ଯେନ୍ କରିଛନ୍, ହେଟା ମାନେ ତମକେ କିଛି ନେଇ ମିଲବାର? କିଛି ନେଇ ମିଲବା, ଫଟା କୁଡ଼ିଆ ନେ ଦେଖୁଛ, ରାନ୍ଧି ଖୁଚେ ଲଗେ ଗୁଲଗୁଲା ଇ କରି ମାଙ୍ଗି ଜାତି କରି ଆଣୁଛେ ଆରୁ ହେତି ରାନ୍ଧି ଖୁଚେ ନେ। ଯେ ବାର୍ଦ୍ଧକ୍ୟ ଭତ୍ତା ମିଲ୍ସି କା ବୁଢ଼ୀମା ତମକେ? ଭତ୍ତା ଗୋଟେ ମିଲୁଛେ, ଚଉଲ ନେଇ ମିଲବାର ନେ, ମାନେ ସେ ଟଙ୍କିଆ ଚଉଲ ତମକେ ନେଇ ମିଲବାର। ଆଉ ବୁଢ଼ୀମା, ତମକୁ ତମର ପୁଅ ଝିଅ ମାନେ ସବୁ ମରିଗଲେ ନେ ଗୋ, ଦେଶ ଯାଇ କରି ଗୋଟେ ମରିଗଲା, ଗୋଟେ ଗୋଟେ ଦାଦନ ଯାଇକିନା ମରିଗଲେ ଯାଇ କରି ମରିଗଲା, ଘରକେ ନେଇ ଆସିନେ, ଦେଶ ଯିବି ମା, ଆର ଗୋଟେ ମା ଟଙ୍କା ଆଣିବି ଆର ଘର ଦ୍ୱାର ବନାମୁ ବୋଇଲା ଗଲା, ତ ସେ ଦେଶ ନେଇ ଆସିନେ, ସେ ଗୋଲ ଗୋଲା ହେଇ ବୋଲୁଛୁ। ତ ବୁଢ଼ୀମା, ଦାଦନ ଖଟିକିନା ଖଟି ଯାଇକିନା ମରିଗଲେ ସେଥିରେ ବି କିଛି ପଇସା ନେଇ ମିଲି ଆପଣଙ୍କୁ? କିଛି ନେଇ ମିଲି, ଅନେକ ନେଇ ପନେକ ନେଇ କିଛି ନେଇ ମିଲି, ସେ ଦେଶ ମରିଗଲା ପୁଅ ଗୋଟେ ଯେ ସେ ପୁଅ ଆମକେ ପଶୁ ଥିଲା। ତ ବୁଢ଼ୀମା, ଆପଣଙ୍କ ନାତେନ କାଣା କରସନ୍? କିଛି ନେଇ କରବା, ତ ପଡ଼ିଛେ ଜ୍ୱର ହଉଛେ ଦୁଇ ତିନ ବର୍ଷ ହେଲାନେ, ତାକେ ପଶୁଛେ ମାଙ୍ଗି ଜାତି କରି ଖୋଉଛୁ ଏଇ ନାତେନ। ତ ତାଙ୍କେ ବି ମେଡ଼ିକାଲ ନେବାର କିଛି ଏଇଟା ନେଇ କରବାର, ମାନେ ମେଡ଼ିକାଲ ନେଇ ନେବା ନି ଦେଖିଲୁ ନେ, ନେଲେ ହେଲେ କାଁ କରବ, ସେ ନାଇଁ ତ ହଉଛେ ଦୁଃଖ ବେମାର ତ ଭଲ ନେଇ ହଉଛେ ନା, ଦୁଇ ଥର ତ ନେଲୁ ନେ ମେଡ଼ିକାଲକେ। ତ ବୁଢ଼ୀମା, ଯେତିକି ବେଲେ ଏଇଟା ସର୍ଭେ କରି ଆସନ୍, ଯେତିକି ବେଲେ ସେ ଇନ୍ଦିରା ଆବାସର ଲାଗି ଭତ୍ତା ଲାଗି ଯେତିକି ବେଲେ ଆସନ୍, ହେତିକି ବେଲେ ଆପଣ ନେଇ ଦେଇ କେଁ ନିଜର ଆଇ କାର୍ଡ଼ ଆଧାର କାର୍ଡ଼ କିଛି ନେଇ ଦେଇ ସେମାନଙ୍କେ କି ନେଇ କହି? ନେଇ କହିବାର ନେଇ ଦେବାର, କେତେବେଲେ ଆସେ ଯେ ମୁଇଁ ତ ନେଇ ଜାନୁଛେ ମାଙ୍ଗି ଯେତି ଯିବା ଲୋକ ତ ମୁଇଁ ନେଇ ଜାନୁଛେ ନେଇ ଦେଖୁଛେ ନେ। ଭଉଣୀ, ତମ ନାଁ କାଣା? ସରସ୍ୱତୀ ମାଝି। ଭଉଣୀ, ତମେ ପାଠ ପଢ଼ିଛ? କେତେ ପଢ଼ିଛ? ପଞ୍ଚମ କ୍ଲାସ ପଢ଼ିଛ। ତାପରେ କାଁଚି ନେଇ ପଢ଼ିଲ ତମେ? ନେଇ ପଢ଼ିନା, ବାପା ଖରାପ ହେଲେ, ତ ବାପା ଖରାପ ହେଲେ ତ ଚିନ୍ତା କରିବ, ତ ନେଇ ପଢ଼ିନା। ସାନ କାକା ଗୋଟେ ବମ୍ବେ ଯାଇଥିଲେ, ବମ୍ବେ ନୁ ଆସି ନେଇ ପାରି, ତାକୁ ଚିନ୍ତା ନେବି ନେଇ ପଡ଼ିନା ମୁଇଁ। ତ ଏବେ ତମେ କାଣା କରୁଛ? ଏବେ କିଛୁ ନେଇ କରବାର, ଏବେ ବୁଢ଼ୀମା ଗୋଟେ ଅଛନ୍ ଯେ ସେମାନେ ଭିକ ମାଗି ମାଗିକିନା ପେଟ ଚଲଉଛନ୍, ମୁଇଁ ଯାଉଥିଲି କାମ କରି, ତ ଏ ଦେହ ଖରାପ ହେଲା ତ ନେଇ ଯିବାର ନା ମୁଇଁ। ତମେ କେତେ ଦିନ ହେଲା ତମ ଦେହ ଖରାପ ହେଇକିନା ତମେ କାମ ନେଇ କରବାର? ହେଲା ନା ଦୁଇ ତିନ ବର୍ଷ, ମାନେ ଦୁଇ ତିନ ବର୍ଷ ହେଲା ତମେ ଘରେ ଅଛ, ବୁଢ଼ୀମା ଯାହା ଆଣୁଛନ୍ ସେନା ଏକା ଚଲୁଛ ତମେ? ହଁ। ତ ଆପଣମାନେ ଦେଖୁଥିଲେ ବୁଢ଼ୀମା ଯେନ୍ତା କହୁଥିଲେ କି ତାଙ୍କର ନାତେନ ଯେନ୍ତା କହୁଥିଲେ, ସେମାନେ ସେମାନଙ୍କର ପାଖେ ସରକାରୀ ସୁବିଧା କିଛି ବି ନେଇ ପହଞ୍ଚିବାର, ଆଉ ସେମାନେ ଭିକ ମାଗିକିନା ଚଲୁଛନ୍, ଗୋଟେ ନିହାତି ଭାବରେ ଭିକ ମାଗିକିନା ନିଜେ ଚଲବାଟା ତାର ସାଙ୍ଗେ ସାଙ୍ଗେ ଗୋଟେ ତାଙ୍କ ନାତେନକେ ପୋଷବାଟା ବହୁତ କଷ୍ଟ, ଆଉ ବୁଢ଼ୀମା ବହୁତ କଷ୍ଟ କରୁଛନ୍। ତ ଆମର ଯେନ୍ ଜନପ୍ରତିନିଧି ଯିଏ ଅଛନ୍ ସେମାନଙ୍କେ ବି ଆମେ ଅନୁରୋଧ କରୁଛୁଁ କି ଉପରେ ଟିକେ ନଜର ପକେଇବେ, ଆଉ ସରକାରୀ ହିସାବରେ କି ବେସରକାରୀ ହିସାବରେ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ କିଛି ବି ଯଦି ସୁବିଧା ସୁଯୋଗ ହେବା ଇ ବୁଢ଼ୀମାକେ ଟିକେ ସାହାଯ୍ୟ କରବେ। ତ ଆଜି ଲାଗି ଏତିକି ଥିଲା, ଆଜିର ଭିଡ଼ିଓ ଆପଣମାନଙ୍କେ କେନ୍ତା ଲାଗ୍ଲା ଆମକେ କମେଣ୍ଟ କରିକିନା ଜଣେଇବେ, ଆଉ ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରିବା ଲାଗି ନେଇ ଭୁଲ୍ବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରିବା ଲାଗି ନେଇ ଭୁଲ୍ବେ, ଆଉ ଏନ୍ତା ଭିଡ଼ିଓ ମାନେ ଦେଖ୍ବାର୍ ଲାଗି ଦେଖୁଥାଉନ୍ ଟୁକେଲ୍ ପାୱାର୍ର ପହରା। ରହୁଛେ, ଜୁହାର।